ପୁଲିସ ହାତରେ ଧରାପଡ଼ିଛି ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା କାମୁକ ଯୁବକ। ଏହି ଘଟଣା ସମ୍ପର୍କରେ ଯାହା ସୂଚନା ମିଳିଛି, କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 11 ନମ୍ବର ୱାର୍ଡ କମାରଯୋଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ଏକ ଭେରାଇଟି ଦୋକାନ କରିଛନ୍ତି। ମଧ୍ୟାହ୍ନ ସମୟରେ ଦୋକାନୀ ଘରକୁ ଖାଇବାକୁ ଯାଇଥିବା ବେଳେ ତାଙ୍କ ନାବାଳିକା ଝିଅ ଏକାକୀ ଦୋକାନରେ ରହିଥିଲେ। ଏତିକି ବେଳେ ସାମ୍ନା ଟାୟାର ଦୋକାନରେ କାର୍ଯ୍ୟ କରୁଥିବା ଏମଡି ଲାଡେନ ନାମକ ଜଣେ ଯୁବକ ଥଣ୍ଡା ପିଇବା ପାଇଁ ଉକ୍ତ ଦୋକାନକୁ ଆସିଥିଲା। ଆଉ ନାବାଳିକା ଜଣକ ଏକାକୀ ଥିବାର ସୁଯୋଗ ନେଇ ତାଙ୍କ ମୁହଁକୁ ଜୋରରେ ଚାପି ଧରି ନିଜର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ଦୁଷ୍କର୍ମ କରିଥିଲା। ତେବେ କିଛି ସମୟ ପରେ ଦୋକାନକୁ ଅନ୍ୟ ଗ୍ରାହକ ଚାଲି ଆସିବାରୁ ଅଭିଯୁକ୍ତ ଯୁବକ ଲାଡେନ ନାବାଳିକାକୁ ଏ ବିଷୟରେ କାହାକୁ ନ ଜଣାଇବା ପାଇଁ ଧମକ ଦେଇ ସେଠାରୁ ଚମ୍ପଟ ମାରିଥିଲା। ପରେ ତାଙ୍କ ବାପା ଘରୁ ଖାଇ ଆସି ଦୋକାନରେ ପହଞ୍ଚିବାରୁ ପୀଡ଼ିତା ନାବାଳିକା ତାଙ୍କ ବାପାଙ୍କୁ ସବୁ କଥା କହିଥିଲା। ତେଣୁ ଏ ନେଇ ନାବାଳିକାର ମା ଯୋଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଦୁଷ୍କର୍ମକାରୀ ଯୁବକ ଏମଡି ଲାଡେନକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।